कहना तो झोला साई साई सब आगे तो नाला आगे सब चाड़ घर थी दीपटे सब होलसेल हो जाए ଦୁର୍ଗା ପୂଜା ପୂର୍ବରୁ ଦୁଇପଟେ କ୍ଲିୟରାନ୍ସ ଲାଗେ ଗୋଟେ ବର୍ଷ ଦେଖିଛ ନା ତମେ ନା ଦେଖି ନା ଗୋଟେ ବର୍ଷ କ୍ଲିୟରାନ୍ସ ଲାଗିଥିଲା ଯାତ୍ରା ଏସବୁ ଦୋକାନୀ ମାନେ ବାହାର ସବୁ ଲଗେଇ ଦିଅନ୍ତି କେଉଁ ମାସ ଗଣେଶ ପୂଜା ମାସରେ ଅଗଷ୍ଟ ସେପ୍ଟେମ୍ବରରେ ଲଗେଇ ଦିଅନ୍ତି କ୍ଲିୟର ହେଇଯାଏ ପୁଣି ନୂଆ ମାଲ ଭର୍ତ୍ତି କରନ୍ତି ନୂଆ ଷ୍ଟୋର ଆଗରେ ନନ୍ଦୀ ଖାଇ ବାଣ ହୋଲସେଲ୍ ମାଛ ଭିତରକୁ ଏଇ ଆସ ଗୁଡ଼ାକୁ ଧରି ପଳେଇ ଆସ ଆଉ କ'ଣ ନା ଏତେ ଭିଡ଼ ନାହିଁ ସେ ବାଣ ବିକିବା ମନା ପରା ହେଉଛି ହଁ ବିକ୍ରି ହେଉଛି ଭିଡ଼ ନାହିଁ ଏବେ କାହିଁ ଏଇଠି ତ ବାଣ ପ୍ରବଳ କେଉଁଠି ଏଇ ମନେ ନାହିଁ ଏଇସବୁ କେବିନ୍ କରିକି ଏଠି ରାସ୍ତା ଉପରେ ସବୁ ବିକୁଥାନ୍ତି ପ୍ରବଳ ଭିଡ଼ ହୁଏ ହଁ
ଏଇ ଜାଗାରେ କେଉଁପଟ ଓ ସେପଟ ଆଚ୍ଛା ଆଚ୍ଛା ହଁ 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 ବୁଝିଲି ବୁଝିଲି ହଁ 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 ବାଣପୁର ଦୋକାନ ଗୁଡ଼ାକ ବାଣପୁର ଡାହାଣପୁର ଅଛି ତାକୁ ଟିକେ ଟିକେ ଦେଖେଇ ଦିଅ ଆଉ ଚୌଧୁରୀ ବଜାର ମେନ୍ ମାର୍କେଟ ଆଉ ସେ ଗଳି ଭିତରେ ଖାଲି ବାଣ ବିକ୍ରି ହେଉଛି ନା ଏପଟେ ନାହିଁ ହଁ ଯାଇଥିଲେ ଏଇଟା ଯାହା ଭିଡ଼ ଭିତରେ ଖାଲି ପଶିବ ଏମିତି ବି ଚୌଧୁରୀ ବଜାର ଫୋ ଆଉଟର ଭିଡ଼ ପୁଣି ଦୀପାବଳି ଯେ ଏଇ ଲାଇନ୍ ପୁରା ବହୁତ ସଜାସଜି ହୁଏ ଏ ଲାଇନ୍ରେ ବହୁତ ସଜା ହୁଏ ମାନେ କଦଳୀ ଗଛ କଦଳୀ ଗଛ ପୁରା ସବୁ ବଢ଼ିଆରେ ସଜା ହୁଏ ସେ ଗଳି ଏ ଗଳି ଏଥିରେ କିଛି ନାହିଁ ଚୌଧୁରୀ ବଜାର ମେନ୍ ମାର୍କେଟ ଆଉ ହଁ ନା
ଆମେ ଏପଟେ ପଳାଇଲୁ ପରା।